ସୁଧାଂଶୁ କୁମାର ଦଳେଇ, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। କ'ଣ କହିବେ, ଆଲୋଚନା ଆଜି କ'ଣ କରାଗଲା, କେମିତି କେମିତି? ଆଜି ଆମର ଜିଲ୍ଲା ପ୍ରଶାସନ ଏବଂ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ବୈଠକ ହେଇଥିଲା। ବିଭିନ୍ନ ଅଧିକାରୀମାନେ ସବୁ ଡିପାର୍ଟମେଣ୍ଟ ଆସିଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଜି ଡିସ୍କସନ୍ ହେଲା। ଆମର ଆସନ୍ତା ମାସ ମାନେ ଆମର ହେବ ପୂଜା 7 ତାରିଖରୁ, ସେପ୍ଟେମ୍ବର 7ରୁ ଆରମ୍ଭ ହେବ ପୂଜା, ଗଣେଶ ପୂଜା ଏବଂ ବିସର୍ଜନ 13 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ଆଲୋଚନା, ପୂଜା ଆରମ୍ଭଠାରୁ ଭସାଣି ଶେଷ ପର୍ଯ୍ୟନ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, municipality, PhD, PWD, electric department, fire department ଏବଂ ସିଡିଏମ୍ ଅଫିସ୍ ସମସ୍ତ ଅଧିକାରୀମାନଙ୍କୁ ନେଇକରି କେମିତି ଭାବରେ ସୁଚାରୁ ପାଳନ ହେବ, ସେଥିପାଇଁ ବ୍ୟାପକ ଆଲୋଚନା ହେଇଥିଲା। 37 ଗୋଟି ପୂଜା ମଣ୍ଡପରେ ପୂଜା ପାଇବେ। ଆସନ୍ତା 7 ତାରିଖରେ ପୂଜା ମଣ୍ଡପରେ ପୂଜା ପାଇବେ ଏବଂ ମିଳିତ ଭସାଣି ଯେଉଁ ହେବ, ସେଥିରେ ସକାଳ 8ଟା ସୁଦ୍ଧା ମିନି ଷ୍ଟାଡିୟମଠାରେ ଆସି ସମସ୍ତେ ଏକତ୍ରିତ ହେବେ। 8ଟାରୁ ଲଟେରୀ ଉଠାଣ ଆରମ୍ଭ ହେବ। 9ଟାରେ ସରିଲା ପରେ 9ଟାରୁ ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ବିସର୍ଜନ ସମୟ ତିନିଟି ରୁଟ୍ରେ ହେବ, ଯେଉଁଠି କାଠଶଙ୍ଖ, କୁଞ୍ଜନାଥ ଏବଂ ଜେଲ୍ ପୋଖରୀରେ, ଯାହାକି ସନ୍ଧ୍ୟା 5 ଘଣ୍ଟାରୁ ପ୍ରଥମ ମେଢ଼ ବିସର୍ଜନ ହେବ। ରାତି 9ଟା ସୁଦ୍ଧା ସମସ୍ତ ମାନେ ମେଢ଼ ବିସର୍ଜନ ହେଇଯିବ ଏବଂ ସେଥିପାଇଁ ବ୍ୟାପକ ଆଲୋଚନା ଏବଂ ଶାନ୍ତି ଶୃଙ୍ଖଳା ସହିତ ଧୁମଧାମରେ କେମିତି ପାଳନ ହେବ, ବିଭିନ୍ନ ବଜାର କମିଟି, ପୂଜା କମିଟିଙ୍କୁ ଆଲର୍ଟ କରାହେଇଛି ଯେ ସମସ୍ତେ ଓଡ଼ିଶା ପ୍ରାନ୍ତରୁ, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବାଦ୍ୟଯନ୍ତ୍ର ଆସିବ। ସେଦିନ ଢେଙ୍କାନାଳ ସହର ପ୍ରଭୁ ଗଣେଶଜୀଙ୍କର ବିସର୍ଜନରେ ମାନେ ସହର ପ୍ରକମ୍ପିତ ହେବ। ହୁଳହୁଳି ଏବଂ କୀର୍ତ୍ତନ ଏବଂ ଘଣ୍ଟରେ, ନାଦରେ ପ୍ରଭୁ ବିସର୍ଜନ ହେବେ। ପୁଣି ଆସନ୍ତା ବର୍ଷ କିଭଳି ଭାବରେ ପୁଣି ପ୍ରଭୁ ଗଣେଶଜୀ ଢେଙ୍କାନାଳ ସହରରେ ମାନେ ପ୍ରବେଶ କରିବେ ଏବଂ ତାଙ୍କର ପୂଜାର୍ଚ୍ଚନା ହେବେ, ସମସ୍ତଙ୍କର ଆଶା ଓ ଆକାଂକ୍ଷା। ନୂତନ ଭାବେ କ'ଣ ଆଲୋଚନା ହେଲା? ନୂଆ ଏ ବର୍ଷ କ'ଣ ହେବ? ନୂଆ ତ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ପ୍ରଭୁ ଗଣେଶଜୀଙ୍କର କୌଣସି ବ୍ୟଙ୍ଗାତ୍ମକ ମାନେ ଭାବରେ ମାନେ ମୂର୍ତ୍ତି ତିଆରି ହେବ ନାହିଁ। ଆଉ ଯାହା ସାଂସ୍କୃତିକ ପରମ୍ପରା ଅଛି, ତାକୁ ନେଇକରି ବିଭିନ୍ନ ମୂର୍ତ୍ତି ଭଲ ସାଜସଜ୍ଜା କରିବେ ଏବଂ ଶାନ୍ତି ଶୃଙ୍ଖଳା ଏବଂ ଭଲ ମୂର୍ତ୍ତି ଏବଂ ମାନେ ଡେକୋରେସନ୍ ପାଇଁ ତିନିଟି ପ୍ରାଇଜ୍ ମଧ୍ୟ ପ୍ରଶାସନ ତରଫରୁ ଜାନୁଆରୀ 26 ଦିଆଯିବା ପାଇଁ ନିଷ୍ପତ୍ତି କରାଗଲା ଏବଂ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସଫାସୁତୁରାଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଗଛଠୁ ଆରମ୍ଭ କରି ଯାହା ଯାହା ତାର ଲୋ ହାଇଟ୍ ଥିବ, ତାକୁ ମଧ୍ୟ ସେ ପରିଷ୍କାର ପରିଚ୍ଛନ୍ନ କରିବେ। ପିଏଚ୍ଡି ତରଫରୁ ପାଣିର ବ୍ୟବସ୍ଥା ଏବଂ ସବୁ ପ୍ରକାର କୋଅପରେସନ୍ ସମସ୍ତ ଅଧିକାରୀମାନେ ଦେଇଛନ୍ତି। ମୋର ଆଶା, ବିଶ୍ୱାସ ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ସମସ୍ତ ମିଳିତ ଲକ୍ଷ୍ମୀ ପୂଜା, ଗଣେଶ ପୂଜାର କର୍ମକର୍ତ୍ତାମାନେ ଏହାକୁ ପାଳନ କରିବେ ଏବଂ